গুড মর্ণিং ওড়িশা আজি মে চৌদ তারিখ মঙ্গলবার তিরিশটি গুরুত্বপূর্ণ নিউজ উপরে আসন্ত নজর পকাইবা আপনার ভালপাইয়্বরূপ গোটে লাইক এবং চ্যানেল সন্ধ্যা ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି କୋରାପୁଟ ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅଧୀନସ୍ଥ ଅଠେଇଶଟି ବିଧାନସଭା କ୍ଷେତ୍ରରେ ସୋମବାର ସକାଳ ସାତଟାରୁ ମତଦାନ ଆରମ୍ଭ ହୋଇଥିଲା ସନ୍ଧ୍ୟା ସାତଟା ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ମତଦାନ ଶେଷ ହୋଇଥିବା ବେଳେ ଅନେକ ସ୍ଥାନରେ ମତଦାତା ଧାଡ଼ିରେ ଛିଡ଼ା ହୋଇଥିବା ନଜର ଆସିଥିଲେ ତେଣୁ ମତଦାନ ପ୍ରତିଶତ ବଢ଼ିପାରେ ସନ୍ଧ୍ୟା ପାଞ୍ଚଟା ସୁଦ୍ଧା ତେଷଠି ଦଶମିକ ଆଠ ପାଞ୍ଚ ପ୍ରତିଶତ ମତଦାନ ହୋଇଛି ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟର ସୂତ୍ରରୁ ଏହି ସୂଚନା ମିଳିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକଞ୍ଜ ବିହାରୀ ଧଳ କହିଛନ୍ତି ନବରଙ୍ଗପୁର ଲୋକସଭା ଆସନରେ ସନ୍ଧ୍ୟା ପାଞ୍ଚଟା ସୁଦ୍ଧା ଅଡ଼ଷଠି ଦଶମିକ ଆଠ ଚାରି ପ୍ରତିଶତ କଳାହାଣ୍ଡିରେ ସତଷଠି ଦଶମିକ ତିନି ସାତ ପ୍ରତିଶତ କୋରାପୁଟରେ ଏକଷଠି ଦଶମିକ ଦୁଇ ଦୁଇ ପ୍ରତିଶତ ମତଦାନ ହୋଇଥିଲା ସେହିପରି ନୂଆପଡ଼ାରେ ଛଅଷଠି ଦଶମିକ ତିନି ପାଞ୍ଚ ଗଜପତିରେ ତେଷଠି ଦଶମିକ ସାତ ଏକ ରାୟଗଡ଼ାରେ ବାଷଠି ଦଶମିକ ନଅ ଛଅ ପ୍ରତିଶତ ମତଦାନ ହୋଇଥିଲା ନମ୍ବର ଟୁ ଚଳିତ ବର୍ଷ ଦେଶରେ ହେବ ଅଧିକ ବର୍ଷା ଶୀତ চলিত বৰ্ষেৰে মৌচুমী সাধাৰণ অপেক্ষা বহুত ভাল হ'ব যাওঁ প্ৰশান্ত মহসাগৰৰে খুব শীঘ্ৰ লা নীনাৰ প্ৰভাৱ দেখিব বুলি পাণিপাক বিভাগ পূৰ্বানুমান কৰিছে জুন ঠাৰু আৰ মৌচুমীৰে হাৰাহাৰি বৃষ্টিপাত হৈ পাৰে আমেৰিকাৰ জাতীয় মহাচাগৰীয় বায়ুমণ্ড প্ৰশাসনৰ জলবায়ু পূৰ্বানুমান কেন্দ্ৰ পূৰ্বানুমান কৰিছে যে আচন কিছু মাছ মধ্যৰে প্ৰশান্ত মহসাগৰৰে লা নিনাৰ প্ৰভাৱ দেখিব এয়া জুন আৰন ଆମେରିକା ନ୍ୟାସନାଲ୍ ଓସେନିକ୍ ଏବଂ ଆଟ୍ମସ୍ଫେରିକ୍ ଆଡ଼ମିନିଷ୍ଟ୍ରେସନ୍ ଗତ ସପ୍ତାହରେ ଏକ ଟାଇମ୍ ଟେବୁଲ୍ ପ୍ରକାଶ କରିଛି ଯେଉଁଥିରେ କୁହାଯାଇଛି ଯେ ଲା ନିନା ପ୍ରଭାବ ଜୁନ୍ ଏବଂ ଅଗଷ୍ଟ ଆରମ୍ଭରେ ଦେଖାଯିବ ଏହି କାରଣରୁ ଦେଶରେ ପ୍ରବଳ ବର୍ଷା ହୋଇପାରେ ଏବଂ ଦେଶର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ନମ୍ବର ଥ୍ରୀ ମେ ବାଇଶ ପରେ ଆଣ୍ଡାମାନ ଛୁଇଁବ ମୌସୁମୀ ଏଥର ଆଗୁଆ ଆସିବାକୁ ଯାଉଛି ମୌସୁମୀ ସୂଚନା ମୁତାବକ ଆସନ୍ତା ଏକୋଇଶ ତାରିଖ ବେଳକୁ ପୋର୍ଟ ବ୍ଲେୟାର୍ ନିକଟ ଦକ୍ଷିଣ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏହା ଫଳରେ ତେଇଶ ତାରିଖରେ ମୌସୁମୀ ଉତ୍ତର ଆଣ୍ଡାମାନ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ସେ କହିଛନ୍ତି ଯେ ସ୍ୱାଭାବିକ ଭାବେ ମେ ବାଇଶ ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ ମାତ୍ର ଏହି ଘୂର୍ଣ୍ଣିବଳୟ ଯୋଗୁଁ ବାଇଶରେ ଯଦିବା ଆଣ୍ଡାମାନରେ କିଛି ବର୍ଷା ହେବ କିନ୍ତୁ ବର୍ଷାର ପରିମାଣ ଓ ପବନର ବେଗରୁ ଜଣାପଡ଼ୁଛି ଯେ ମୌସୁମୀ ବାଇଶ ପରେ ଆଣ୍ଡାମାନ ଛୁଇଁବ ସେ କହିଛନ୍ତି ଯେ ଗତ କିଛି ଦିନ ହେବ ଦକ୍ଷିଣ ଗୋଲାର୍ଦ୍ଧରୁ ବିଶୁବରେଖା ଅତିକ୍ରମ କରି ଦକ୍ଷିଣ ଆଫ୍ରିକା ସଂଲଗ୍ନ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେଉଥିଲା ବିଶୁବରେଖା ଅତିକ୍ରମ ସ୍ଥାନ ବିଶ୍ୱରେଖା ଅତିକ୍ରମ ସ୍ଥାନ କ୍ରମଶଃ ପୂର୍ବ ଆଡ଼କୁ ଆସୁଛି ଏବଂ ଏହା ସପ୍ତାହ ପରେ ବଙ୍ଗୋପସାଗରକୁ ମଧ୍ୟ କିଛି ଆସିବ ବୋଲି ଆକଳନ କରାଯାଉଛି ତେବେ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଘନୀଭୂତ ହେବା ଦ୍ୱାରା ଥାଇଲାଣ୍ଡ ମିଆଁମାର ବାଂଲାଦେଶ ଉତ୍ତର ପୂର୍ବ ଭାରତ ସହିତ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଓ ବିହାରରେ ମଧ୍ୟ ଭାରି ବର୍ଷା ହୋଇପାରେ ତେବେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ ଆସନ୍ତା ଉଣେଇଶ ପରେ ହିଁ କହିହେବ ବୋଲି ପ୍ରଫେସର ପଶୁପାଳକ ସ୍ପଷ୍ଟ କରିଛନ୍ତି ନମ୍ବର ଫୋର୍ ହାତ ମିଳାଇଲେ ଭାରତ ଇରାନ୍ ଚାଇନା ପାକିସ୍ତାନର ବଢ଼ିଲା ଟେନସନ୍ ବ୍ୟସ୍ତବହୁଳ ନିର୍ବାଚନ ଋତୁରେ ଭାରତ ଇରାନ୍ ସହ ଏକ ଚୁକ୍ତି କରିବାକୁ ପ୍ରସ୍ତୁତ ଆସନ୍ତା ଦଶ ବର୍ଷ ପାଇଁ ଚାବାହାର ବନ୍ଦରର ପରିଚାଳନା ଉପରେ ଭାରତ ଦୃଷ୍ଟି ଦେବ ଏହି ଚୁକ୍ତିନାମା ଭାରତ ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ରାଜନୈତିକ ସ୍ତରରେ ଦେଖାଯାଉଛି ଖବର ଅନୁଯାୟୀ ଚୁକ୍ତିନାମା ସ୍ୱାକ୍ଷର କରିବାକୁ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଖୁବ୍ ଶୀଘ୍ର ଇରାନ୍ ଗସ୍ତ କରିବାକୁ ଯାଉଛନ୍ତି ଏହା ପ୍ରଥମ ଥର ପାଇଁ ଭାରତ ଏକ ବିଦେଶୀ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ ଏହା ସହିତ ଭାରତ ଆଫଗାନିସ୍ତାନ ମଧ୍ୟ ଏସିଆ ଏବଂ ୟୁରୋପ ସହିତ ସଂଯୋଗ କରିବାକୁ ସକ୍ଷମ ହେବ ନମ୍ବର ଫାଇଭ୍ ଭାରତର ଟେନସନ୍ ବଢ଼ାଇପାରେ ଚାଇନା ରଚୁଛି ଷଡ଼ଯନ୍ତ୍ର ଆଗାମୀ ସମୟରେ ଚାଇନା ଭାରତର ଟେନସନ୍କୁ ବଢ଼ାଇପାରେ ବର୍ତ୍ତମାନ ଚାଇନା ୟୁରୋପରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଫ୍ରାନ୍ସ ଉପରେ ଦୃଷ୍ଟି ରଖିଛେ ଡ୍ରାଗନ୍ କେବଳ ସେଠାରେ ନୂତନ ସମ୍ଭାବନା ଖୋଜୁନାହିଁ ବରଂ କୂଟନୈତିକ ଚାପ ପକାଇ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛେ ଚାଇନାର ଏହି ଯୋଜନା ବିଷୟରେ ବିଶ୍ୱରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ୟୁରୋପର ତିନୋଟି ଦେଶ ସର୍ବିଆ ହଙ୍ଗେରି ଏବଂ ଫ୍ରାନ୍ସ ଗସ୍ତରେ ଯାଇଥିଲେ ନିକଟରେ ଫ୍ରାନ୍ସରେ ପହଞ୍ଚିଥିବା ସି ଜିନ୍ପିଙ୍ଗ୍ ସେଠାରେ ଏକ ସ୍ୱାଗତ ସମ୍ଭର୍ଦ୍ଧନା ଗ୍ରହଣ କରିଥିଲେ ଡ୍ରାଗନ୍ ଏକ ବିସ୍ତାରବାଦୀ ନୀତି ଅନୁସରଣ କରି ଫ୍ରାନ୍ସକୁ ଏହାର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର କରିବାକୁ ଚାହୁଁଛେ ନମ୍ବର ସିକ୍ସ ଓଡ଼ିଶାକୁ ନେଇ ସାହା କରିଲେ ଭବିଷ୍ୟବାଣୀ କହିଲେ ବିଜେପି ଏତିକି ଆସନ ହାସଲ କରିବ ଦେଶରେ ନିର୍ବାଚନ ଚାଲିଥିବା ବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏକ ବଡ଼ ଭବିଷ୍ୟତ ସେବାଣୀ କରିଛନ୍ତି ଓଡ଼ିଶାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବୁ ବୋଲି ସେ ପୂର୍ବାନୁମାନ କରିଛନ୍ତି ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଦୁଇଶହ ତେୟାଅଶୀଟି ଆସନରେ ଭୋଟ ଗ୍ରହଣ ହୋଇଛି ଶାହା ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ହୋଇଥିବା ଭୋଟ୍ରେ ଭାଜପା ଶହେ ନବେ ଲୋକସଭା ଆସନ ଜିତିବ ଏହା ସହ ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ସତରଟି ଲୋକସଭା ଆସନ ଜିତିବ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବ ଏନ୍ଡିଟିଭିକୁ ଏକ ସାକ୍ଷାତକାର ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଓଡ଼ିଶାରେ ଆମେ ସରକାର ଗଢ଼ିବାକୁ ଯାଉଛୁ ନମ୍ବର ସେଭେନ୍ ଚନ୍ଦ୍ରଯାନ ଚାରି ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ ବର୍ତ୍ତମାନ ପୁଣି ଥରେ ଇସ୍ରୋ ଚନ୍ଦ୍ରପୃଷ୍ଠରେ ରାଜୁତି କରିବାକୁ ପ୍ରସ୍ତୁତ ହେଉଛି ଚନ୍ଦ୍ରପୃଷ୍ଠରେ ପୁଣି ଥରେ পা পাই, ইসরো জাপান অন্তরিক্ষ এজেন্সি জাপা সহিত কাম করছে লুনার পোলার এসপ্লোরেসন মিশন এল্যুপিএক উপরে উভয় এজেন্সি মিলিত উদ্যম জারি রাখি তবে এই মিশন র দিয়া দিয়ে যাই চন্দ্রযান চারি କିନ୍ତୁ କିନ୍ତୁ ଚନ୍ଦ୍ରଯାନ ଚାରିର ଲ୍ୟାଣ୍ଡିଂ ସାଇଟ୍ କ'ଣ ରହିବ ଏହାକୁ ନେଇ ଏକ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ମିଶନ ଉପରେ କାମ କରୁଥିବା ଏସ୍ଏସ୍ସି ନିର୍ଦ୍ଦେଶକ ନୀଳେଶ ଦେଶାଇ ଚନ୍ଦ୍ରଯାନ ଚାରିର ଅବତରଣ ସାଇଟ୍ ବିଷୟରେ ବଡ଼ ସୂଚନା ଦେଇଛନ୍ତି ସିଏସ୍ସି ନିର୍ଦ୍ଦେଶକ ନୀଳେଶ ଦେଶାଇ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ ମାଟି ନେଇ ଭାରତକୁ ଫେରିବା ଏହି ଚନ୍ଦ୍ରଯାନ ଚାରିର ମୁଖ୍ୟ ଲକ୍ଷ୍ୟ ରହିଛି ଏହି ମିଶନରେ ଜାପାନ ଏବଂ ଭାରତ ଉଭୟ ଦେଶର ଅନ୍ତରିକ୍ଷ ଏଜେନ୍ସି ମିଳିତ ଭାବେ କାମ କରୁଛନ୍ତି ନମ୍ବର ଏଇଟ୍ ଭାରତ ସୈନିକ ଫେରିବା ପରେ ବିମାନ ଉଡ଼ାଇ ପାରୁନାହାନ୍ତି ଆମ ପାଇଲଟ ସ୍ୱୀକାର କଲେ ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରୀ ମାଳଦୀପର ପ୍ରତିରକ୍ଷା ମନ୍ତ୍ରୀ ଘାସାନ୍ ମୋମନ୍ ସ୍ୱୀକାର କରିଛନ୍ତି ଯେ ଏହାର ସୈନ୍ୟବାହିନୀରେ ଭାରତ ଦାନ କରିଥିବା ତିନିଟି ବିମାନ ଚଳାଇବାର ତିନିଟି ବିମାନ ଚଳାଇବାରେ ସକ୍ଷମ ପାଇଲଟ ଅଭାବ ରହିଛି ଯାହାକି ଭାରତୀୟ ପ୍ରତିରକ୍ଷା କର୍ମଚାରୀ ମାଳଦ୍ୱୀପ ଦେଶ ଛାଡ଼ିବାର କିଛି ଦିନ ପରେ ଏହା ଘଟିଛି ରବିବାର ମାଲେରେ ଏକ ଗଣମାଧ୍ୟମ ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ଘାସନ୍ ମୋମୁନ୍ କହିଛନ୍ତି ଯେ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ପ୍ରାପ୍ତ ଲୋକ ନାହାନ୍ତି ମୋମେନ୍ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ପ୍ରଶାସନ ଅଧୀନରେ ବିମାନ ଉଡ଼ାଣ ପାଇଁ ତାଲିମ ଆରମ୍ଭ କରିଥିବା ମାଳଦ୍ୱୀପ ସୈନିକମାନେ ନିର୍ଦ୍ଦିଷ୍ଟ କାରଣରୁ ଏହି କାର୍ଯ୍ୟକ୍ରମ ଶେଷ କରିବାରେ ଅସମର୍ଥ ହୋଇଥିଲେ ନମ୍ବର ନାଇନ୍ ପାକିସ୍ତାନ ଚୁଡ଼ି ପିନ୍ଧି ନାହିଁ ଯଦି ପିନ୍ଧାଇଦେବା କହିଲେ ମୋଦି ବିହାରର ମୁଜାଫରପୁରରେ ଏକ ସାଧାରଣ ସଭାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ପାକ୍ ସମର୍ଥକ ବିବୃତ୍ତି ଉପରେ ଆକ୍ରମଣ କରି ଏହାର ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଯଦି ପାକିସ୍ତାନ ଚୁଡ଼ି ପିନ୍ଧୁନାହିଁ ତେବେ ଆମେ ଏହାକୁ ପିନ୍ଧାଇ ଦେବୁ ଏହା ବ୍ୟତୀତ ସେ ଲାଲୁ ପରିବାରକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ସେ କହିଛନ୍ତି ଆର୍ଜେଡ଼ି କେବଳ ଆତ୍ମୀୟତା ଦେଇଛି ଆର୍ଜେଡ଼ି ବିହାରର ଜଙ୍ଗଲରାଜ ଥିଲା प्रधानमंत्री मोदी हाजीपुरे एक साधारण सभा संबोधित समय से करुम भोट केंद्र एक शक्तीशाळी मोदी सरकार गठन नंबर करेन सुप्रिमकोर्टे केजरीवाल उदाहरण देले हेमंत सोरेन तथपि मिललानी जमिन ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ଙ୍କ ଆବେଦନ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି ଏହି ସମୟରେ ହେମନ୍ତ ସୋରେନ୍ଙ୍କ ପକ୍ଷରୁ ହାଜର ହୋଇଥିବା ଓକିଲ କପିଲ ଶିବଲ ଅନେକ ଯୁକ୍ତି ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କୁ ଦିଆଯାଇଥିବା ଜାମିନ୍ର ଉଦାହରଣ ମଧ୍ୟ ଦେଇଥିଲେ କିନ୍ତୁ ସୁପ୍ରିମକୋର୍ଟ ବର୍ତ୍ତମାନ ହେମନ୍ତଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ୍ ଦେବାକୁ ମନା କରିଦେଇଛନ୍ତି ହେମନ୍ତଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଜରିଆରେ ହୋଇଥିବା ଜାଲିଆତି ମାମଲାରେ ଟଙ୍କା ହେରଫେର ମାମଲାରେ ଗିରଫ ହେବା ଅଭିଯୋଗରେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ପ୍ରତ୍ୟାଖ୍ୟାନକୁ ଚ୍ୟାଲେଞ୍ଜ କରିଛି ନମ୍ବର ଇଲେଭେନ୍ ଅବସର ନେବେ ଚନ୍ଦ୍ରଚୂଡ଼ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଆସନ୍ତା ନଭେମ୍ବର ଦଶରେ ତାଙ୍କ ପଦରୁ ଅବସର ନେବେ ସେ ନଅ ନଭେମ୍ବର ଦୁଇହଜାର ବାଇଶରେ ଭାରତର ପଚାଶତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦୁଇ ବର୍ଷ ପର୍ଯ୍ୟନ୍ତ कार्य करे जदि आम सुप्रीमकोर्ट विचारपति वरिष्ठतालिका को देखा तेज जस्टि चंद्रचूड आठ बर्ष मध्य जस्टि जेबी पर्दीवाला एकम्र विचारपति कि प्रधान विचारपति पदर दुई वर्ष अधिक समय रे बे। व्यतीत कौन मुख्य विचारपति भी एक बर्ष रू अधिक समय चेयर में रही ना नंबर ट्वेल्व मुंबई में झड़ होर्ड भांगी पड़ेगा ଆଠ ଜଣଙ୍କ ମୃତ୍ୟୁ ମୁମ୍ବାଇରେ ପ୍ରବଳ ଧୂଳିଝଡ଼ ଯୋଗୁଁ ଏକ ହୋଡ଼ିଂ ଭାଙ୍ଗି ପଡ଼ିବାରୁ ଆଠ ଜଣଙ୍କ ମୃତ୍ୟୁ ହେବା ସହ ଅଣଷଠି ଜଣ ଆହତ ହୋଇଛନ୍ତି ଅଚାନକ ପାଣିପାଗ ବଦଳିବା ଯୋଗୁଁ ପନ୍ଦର ବିମାନକୁ ଅବତରଣ କରାନଯାଇ ଏହାକୁ ବୁଲାଇ ନିଆଯାଇଛି ଘାଟକ ପରେରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ନିଯୁକ୍ତ ହୋଇଛି ଏଥିରେ ସତଷଠି କର୍ମୀ ସୁରକ୍ଷା କାର୍ଯ୍ୟରେ ଲାଗିପଡ଼ିଛନ୍ତି ତୀବ୍ର ବେଗରେ ପବନ ବହିବା ଯୋଗୁଁ ଅନେକ ବିମାନ ରଦ୍ଦ ହୋଇଛି ନମ୍ବର ଥାର୍ଟିନ୍ ଗଞ୍ଜାମରେ ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ସହ ଗିରଫ ନିର୍ଦ୍ଦେଶ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ଥିବା କିଛି କର୍ମଚାରୀମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ଗଞ୍ଜାମ ଜିଲ୍ଲାର ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ନିର୍ଦ୍ଦେଶ ହୋଇଛି ଏଥିରୁ ଦୁଇ ଜଣଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଶ୍ରୀ ଧଳ କହିଛନ୍ତି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯିବ ଛତ୍ରପୁରରୁ ସତେଇଶ ନମ୍ବର ବୁଥ୍ ପ୍ରିଜାଇଡିଂ ଅଫିସର

ନମ୍ବର ଫର୍ଟି ନିର୍ବାଚନ ମଧ୍ୟରେ ବଡ଼ ଘୋଷଣା କଲେ ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଥିବା ଭୋଟ୍ ମଧ୍ୟରେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମହିଳାମାନଙ୍କ ପାଇଁ ବାର୍ତ୍ତା ଦେଇ କେନ୍ଦ୍ର ସରକାରକୁ ଘେରିଛନ୍ତି ସୋନିଆ ଗାନ୍ଧୀ ସୋମବାର ଏକ ଭିଡ଼ିଓ ବାର୍ତ୍ତା ପ୍ରକାଶ କରିଛନ୍ତି କହିଛନ୍ତି ସ୍ୱାଧୀନତା ସଂଗ୍ରାମରୁ ମହିଳାମାନେ ଆଧୁନିକ ଭାରତ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସୋମବାର ମହିଳାମାନେ ଭୟଙ୍କର ମହଙ୍ଗାର ସମ୍ମୁଖୀନ ହେଉଛନ୍ତି ଆଜି ମହିଳାମାନେ ଭୟଙ୍କର ମହଙ୍ଗାର ସମ୍ମୁଖୀନ ହେଉଛନ୍ତି ଏଭଳି ପରିସ୍ଥିତିରେ ଆମେ ଏକ ବୈପ୍ଲବିକ ଗ୍ୟାରେଣ୍ଟି ନେଇ ଆସିଛୁ କଂଗ୍ରେସର ମହାଲକ୍ଷ୍ମୀ ଯୋଜନା ଅନୁଯାୟୀ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତିବର୍ଷ ଏକ ଲକ୍ଷ ଟଙ୍କା ଦିଆଯିବ ସୋନିଆ ଗାନ୍ଧୀ କହିଛନ୍ତି ଆମର ଗ୍ୟାରେଣ୍ଟି କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କୋଟି କୋଟି ପରିବାରର ଜୀବନ ବଦଳାଇ ସାରିଛେ ସେ ମନରେଗା ଶିକ୍ଷା କିମ୍ବା ଖାଦ୍ୟ ନିରାପତ୍ତା ଅଧିକାର ହେଉ ଆମର ଏହି ଯୋଜନାଗୁଡ଼ିକ ଲକ୍ଷ ଲକ୍ଷ ପରିବାରକୁ ଶକ୍ତି ପ୍ରଦାନ କରିଛେ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ଲକ୍ଷ୍ମୀ ମହାଲକ୍ଷ୍ମୀ ଆମର ସର୍ବଶ୍ରେଷ୍ଠ ଗ୍ୟାରେଣ୍ଟି ନମ୍ବର ଫିଫ୍ଟିନ୍ ପ୍ରଚଣ୍ଡଙ୍କ ନେତୃତ୍ୱ ବାଲା ସରକାରଙ୍କୁ ଲାଗିଲା ବଡ଼ ଝଟ୍କା ନେପାଳର ଉପପ୍ରଧାନମନ୍ତ୍ରୀ ତଥା ଜନତା ସମାଜବାଦୀ ପାର୍ଟି ନେପାଳ ଜେଏସ୍ପିଏନ୍ର ଅଧ୍ୟକ୍ଷ ଉପେନ୍ଦ୍ର ଯାଦବ ସୋମବାର ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ଯାଦବଙ୍କ ଇସ୍ତଫା ସହିତ ତାଙ୍କ ଦଳ ସରକାରରୁ ବାହାରିଯାଇଛି ଗୋଟିଏ ପ୍ରକାରରେ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କ ନେତୃତ୍ୱରେ ମିଳିତ ସରକାର ପାଇଁ

খাৰখিভ অঞ্চলক বিশেষ য়ান দিয়া যায় যে বিস্তাৰ কৰিবষ্টা কৰাৰ কৰি যে দুইদেশেৰে এক ভয়ংকৰ যুদ্ধ চালিছে আৰু কেক অঞ্চলৰ পৰিস্থিতি বহুত খৰাব জেলেনী ৰুষিৰ পি এছপি মনস্তা কাৰ্য বিৰুদ্ধে চেতী সেই ভিডিঅ' জাৰি কৰি ইউক্ৰেইনৰ নাগৰিক মানুহ এক বাৰ্তা ইউক্ৰেইন ৰাষ্ট্ৰপতি নাগৰিক মানুহ সামৰিক উপে আত্মবিশ্বাস ৰখিব অনুৰোধ কৰিলে প্ৰত্যেক ଖବରକୁ ପୁନଃ ଯାଞ୍ଚ କରିବାକୁ ମଧ୍ୟ ନିବେଦନ କରିଥିଲେ ନମ୍ବର ସେଭେଣ୍ଟିନ୍ ନକ୍ସଲବାଦୀମାନଙ୍କ ବିରୋଧରେ ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ ଏନକାଉଣ୍ଟରରେ ତିନି ବୃତ

ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଯାଉ ଏହି ପିଟିସନ ଗତ ମାସରେ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ ଆର୍ଟିକଲ ଥ୍ରୀଭେଣ୍ଟି ହଟିବା ପରେ ବଦଳିଗଲା କାଶ୍ମୀରର ଭୋଟିଂ ପ୍ରକ୍ରିୟା ଶ୍ରୀନଗରରେ ଭାଙ୍ଗିଲା ପଚିଶ ବର୍ଷର ରେକର୍ଡ କେନ୍ଦ୍ରଶାସିତ ଅଞ୍ଚଳର ଜମ୍ମୁ କାଶ୍ମୀରରୁ ଆର୍ଟିକଲ ସେଭେଣ୍ଟି ହଟାଯିବା ପରେ ସେଠାରେ ହେଉଥିବା ପ୍ରଥମ ନିର୍ବାଚନରେ ଲୋକମାନଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳୁଛି କେନ୍ଦ୍ରରେ ମୋଦି ସରକାର ଦୁଇ ହଜାର ଉଣେଇଶରେ ଜମ୍ମୁ କାଶ୍ମୀରରୁ ଆର୍ଟିକଲ ଥ୍ରୀ ସେଭେଣ୍ଟି ହଟାଇ ଦେଇଛନ୍ତି ଏଥିସହ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଭାଗ କରାଯାଇଥିଲା ଏହା ସହ ରାଜ୍ୟର ବିଧାନସଭାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ଏହି ସମସ୍ତ ପରିବର୍ତ୍ତନ ପରେ ଏଠାରେ ପ୍ରଥମ ଥର ନିର୍ବାଚନ ହେଉଛି

स्वाती मलिवाल गुरुतर अभिग सोमवार सिवल लईन थान गुरुतर अभि आणी स्वाती से जे दिल्ली मुख्यमंत्री अरविंद केजरीवाल दुर्व्यवहार से केजरीवाल रच्छे मेजरीवाल्यक्तीगत कर्मचारी अभिग आणी जाती गणमाध्यमे चर्चा जारी रची अवश्य जण पोलीस अधिकारी सूचना अनुयी एने कौशस लिखित अभिंग होनाही अधिकारी मलिवाल पीसीआर को सका प्राय दशटारे कल्ले तेबे मामलें सिविल लाइन थानार एक टीम मुख्यमंत्री घरे जांच पहुंची वर्तमान पर्यत तो दिल्ली पुलिस स्वाति मल्लीवाल आप कि मुख्यमंत्री अरविंद केजरीवाल को तरफ कौन बयान जारी होना नंबर ट्वेंटी वन सई से दशम फलाफल प्रकाशित तेानबे तो दशमिक छ प्रतिशत तो पास जारी है

বর্তমান এআই দুনিয়ারে ভারত পাদ ছাপিছে বর্তমান এআই দুনিয়ারে ভারত পাদ থাপিছে এরি ভিতরে ভারতর প্রথম এআই টুল লঞ্চ হয়ে যাই এআই হোল্ডিং লিমিটেড থ্রি এআই হোল্ডিং লিমিটেড এবং চিৰিয় মিডিয়া লাব্স ইণ্ডিয়া তৰফৰু ভাৰত প্ৰথম স্বদেশী এআই আধাৰিত জেনেৰেট এ আই টুল হনুমান লঞ্চ হৈ যায় গত ফেব্ৰুৱাৰী একৈশ তাৰিখে মুম্বাইৰ এক ইভেণ্টে এখন চ' কেছ কৰা সূচনা থওঁ কি ভাৰতৰ প্ৰথম দেচী জেনেৰেট এ আই প্লাটফৰ্ম হনুমানৰেশৰ বাৰটি ভাষা সৈতে পৃথিৱীৰ মোট অথানবেটি ভাষা গ্ৰহণ কৰি পাৰিব হনুমান বিভিন্ন প্ৰকাৰৰ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରିବା ପାଇଁ ସମର୍ଥ ରହିଛି ଏହାଦ୍ୱାରା କବିତା ସ୍କ୍ରିପ୍ଟ ଏବଂ କୋଡ଼୍ ଇତ୍ୟାଦି ମଧ୍ୟ ଲେଖିପାରିବେ ୟୁଜର୍ ଅନ୍ୟ ଏଆଇ ଟୁଲ୍ ଗୁଡ଼ିକ ପରି ହନୁମାନ ମଧ୍ୟ ୟୁଜର୍ଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବ ଏବଂ କଥାବାର୍ତ୍ତା କରିପାରିବ ନମ୍ବର ଟ୍ୱେଣ୍ଟି ଫୋର୍ ଆମେରିକାରେ ବି ଏମ୍ଡିଏଚ୍ ମସଲା ଉପରେ ଲାଗିଲା ପ୍ରତିବନ୍ଧକ ଏଭରେଷ୍ଟ ପରେ ଏବେ ବହୁ ପୁରୁଣା ମସଲା କମ୍ପାନୀ ଏମ୍ଡିଏଚ୍ ଦିନକୁ ଦିନ ଅଧିକ ଚିନ୍ତା ବୃଦ୍ଧି କରିବାରେ ଲାଗିଛି ହଂକଂ ଓ ସିଙ୍ଗାପୁର ପରେ ଏବେ ଆମେରିକାରେ ମଧ୍ୟ ଏହି ମସଲା ଉପରେ ପ୍ରତିବନ୍ଧକ ଲଗାଯାଇଛି ଆମେରିକାର ନିୟାମକ ତଥ୍ୟର ରୟଟର୍ସ ବିଶ୍ଳେଷଣ ଅନୁଯାୟୀ ଏହାର କେତେକ ଉତ୍ପାଦ ପ୍ରଦୂଷିତ ବୋଲି ଅଭିଯୋଗ ଆସିବା ପରେ ଲୋକପ୍ରିୟ ଭାରତୀୟ ମସଲା କମ୍ପାନୀ ଏମ୍ଡିଏଚ୍କୁ ନେଇ ସମସ୍ୟା ବୃଦ୍ଧି ପାଇଛି ନମ୍ବର ଟ୍ୱେଣ୍ଟି ଫାଇଭ୍ ଏଣିକି ଅମ୍ବାନୀ କରିବେ ଆପଣଙ୍କ ରକ୍ତ ପରୀକ୍ଷା ଦେଶରେ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଖୁବ୍ ଶୀଘ୍ର ଡାଇଗ୍ନୋଷ୍ଟିକ୍ ସେଗମେଣ୍ଟରେ ବଡ଼ ଧମାକା କରିବାକୁ ଯାଉଛନ୍ତି ତାଙ୍କ ରିଲାଏନ୍ସ ଗ୍ରୁପ୍ର କମ୍ପାନୀ ରିଲାଏନ୍ସ ରିଟେଲ୍ ଭେଞ୍ଚର୍ସ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି ଏହି ଯୋଜନା ଅନୁଯାୟୀ ଆଗାମୀ ଦିନରେ ରିଲାଏନ୍ସ ରିଟେଲ୍ ଭେଞ୍ଚର୍ ଏକ ଡାଇଗ୍ନୋଷ୍ଟିକ୍ କମ୍ପାନୀର ପାର୍ଟନରସିପ୍ କିଣିବା ଲାଗି ଏକ ଚୁକ୍ତି କରିପାରେ ବୋଲି କୁହାଯାଉଛି ବିଜନେସ୍ ଲାଇନ୍ର ଏକ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ରିଟେଲ୍ ଭେଞ୍ଚର୍ସ ଡାୟଗ୍ନୋଷ୍ଟିକ୍ ସେଗମେଣ୍ଟରେ ନିଜର ଉପସ୍ଥିତି ବଢ଼ାଇବା ପାଇଁ ଏକ ହଜାରରୁ ତିନିହଜାର କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରୁଛି ଏହି ମୂଲ୍ୟ କୌଣସି ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ପ୍ରୋଭାଇଡର କମ୍ପାନୀରେ ଅଂଶଧନ କିଣିବା ଉପରେ ଖର୍ଚ୍ଚ କରାଯାଇପାରିବ ନମ୍ବର ଟ୍ୱେଣ୍ଟି ସିକ୍ସ ଚଳିତ ବର୍ଷ ଶେଷ ସୁଦ୍ଧା ଏୟାର ଇଣ୍ଡିଆ ଏବଂ ଭିସ୍ତାରା ବିଲୟ ଚଳିତ ବର୍ଷ ଶେଷ ସୁଦ୍ଧା ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସ ମଧ୍ୟରେ ବିଲୟ ହେବ ଟାଟା ଗ୍ରୁପ୍ର ଏହି ଦୁଇଟି ଏୟାରଲାଇନ୍ସର ସିଓ ସୋମବାର ଅନୁଷ୍ଠିତ ବୈଠକରେ ଏହାର ସିଦ୍ଧାନ୍ତ ନିଆଯାଇଛି ଏହି ବିଲୟ ବିଷୟରେ କର୍ମଚାରୀମାନଙ୍କ କିପରି ଆତ୍ମବିଶ୍ୱାସ ବଢ଼ିବ ଏନେଇ ଏକ ପ୍ରୟାସ କରାଯାଇଥିଲା ଏହା ବ୍ୟତୀତ ପ୍ରାୟ ସାତ ହଜାର କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ଏକ ଯୋଜନା ମଧ୍ୟ ଚୂଡ଼ାନ୍ତ ହୋଇଛି ସେମାନଙ୍କ ଭୂମିକା ବିଷୟରେ ସୂଚନା ମଧ୍ୟ ଦିଆଯାଇଥିଲା ନମ୍ବର ଟ୍ୱେଣ୍ଟି ସେଭେନ୍ ଟିମ୍ ଇଣ୍ଡିଆର ନୂଆ ଜର୍ସିକୁ ଲଞ୍ଚ କଲେ ରୋହିତ ଓ ଜୟସା ବିସିସିଆଇର ସାଧାରଣ ସମ୍ପାଦକ ଜୟସା ଓ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଭାରତୀୟ ନୂଆ କିଟ୍ ଅନାବରଣ କରିଛନ୍ତି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଆସନ୍ତା ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତୀୟ ଟିମ୍ ପିନ୍ଧିବାକୁ ଥିବା ଜର୍ସିକୁ ମଧ୍ୟ ଲଞ୍ଚ କରାଯାଇଛି ନୂଆ କିଟ୍ ଓ ଜର୍ସି ଲଞ୍ଚ କାର୍ଯ୍ୟକ୍ରମର ଭିଡ଼ିଓକୁ

ନାଇଟ୍ ରାଇଡର୍ସ କପ୍ ଭିତରେ ଖେଳାଯିବାକୁ ଥିବା ତେଇଷଠି ତମ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି ବର୍ଷା ହେବା କାରଣରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମ୍ରେ ମୁହାଁମୁହିଁ ହେବାକୁ ଥିବା ଏହି ମ୍ୟାଚ୍ ବାତିଲ ହୋଇଛି ନମ୍ବର ଟ୍ୱେଣ୍ଟି ନାଇନ୍ ଧୋନିଙ୍କ ପାଇଁ ଚେନ୍ନାଇରେ ତିଆରି ହେବ ମନ୍ଦିର ଅମ୍ବାତି ରାଉଡ଼ୁ କହିଛନ୍ତି ଭବିଷ୍ୟତରେ ଚେନ୍ନାଇରେ ମହେନ୍ଦ୍ର ସିଂହ ଧୋନିଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ହେବ ଧୋନି ଚେନ୍ନାଇର ଭଗବାନ ଏବଂ ମୁଁ ନିଶ୍ଚିତ ଯେ ଆଗାମୀ କିଛି ବର୍ଷ ମଧ୍ୟରେ चेन्नई चेन्नइर धोनी मन्दिर निर्माण हो एमिति जन व्यक्ति विश्वास जिकि से खेलाडी उपश्वास गरे चेन्नई सुपर किङ्स पनि सर्वश्रेष्ठ प्रदर्शन गरिन्छ नम्बर थर्टी लाल लिपटिक उप प्रतीबन्धक लगैला उत्तर कोरिया उत्तर कोरिया शासक किमजोङ नेतृत्व नेतृत्वले उत्तर कोरियाले कठोर कानून कार्यकारी एठ लोकप्रिय विश्वव्यापी फ्यासन ब्रान्ड ଏବଂ ପ୍ରସାଧନ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି ଯାହାକୁ ପାଳନ ନ କରିବା କ୍ଷେତ୍ରରେ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି ବର୍ତ୍ତମାନ ଉତ୍ତର କୋରିଆ ସରକାର ଲାଲ୍ ଲିପ୍ଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବାସ୍ ଆଜି ପାଇଁ ଏଇଠି ରଖିବା ପୁଣି ନିଆସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛି ଜୟ ହିନ୍ଦ ଜୟ ଭାରତ